ଶୁଣନ୍ତୁ, ଏମିତିରେ ମୋତେ ପିସି ନାନୀକୁ ଫୋନ୍ କରିବାକୁ ପଡ଼ିବ, ଖାଲି ଆପଣ ଡକ୍ଟରଙ୍କ କଥା କହିଲେ ବୋଲି ସେଥିପାଇଁ। ତମର ଯଦି ଅସୁବିଧା ହେଉଛି ତାହେଲେ ତମେ କହିପାର। ମୁଁ ଭାବୁଥିଲି କ'ଣ, ଦୁଇ ଦିନ ପାଇଁ ସେ ନର୍ସକୁ ଆଣି, କୋଉ ନର୍ସ, ସେ ଯୋଉ ସ୍ପଞ୍ଜ କରିବାକୁ ଚାହୁଁଥିଲା ମୋତେ, ଆଉ ସିଏ ଥିଲେ ତ ମୋତେ ଆଉ ରିମାଇଣ୍ଡ କରିବାକୁ ପଡ଼ିବନି ନା, ଏତେ କଥା କହିବାକୁ ବି ପଡ଼ିବନି, ଠିକ୍ ସମୟରେ ଆସି ମୋ ମୁଣ୍ଡକୁ ଆଉଁସି ଦେଇ ମୋତେ ଶୁଆଇ ଦେବ। ମୁଣ୍ଡରେ ହାତ ବୁଲେଇ ଦବ, ନିଦରେ ଶୁଆଇ ଦବ, ଲାଜ ଲାଗୁନି ଆପଣଙ୍କୁ? ଲାଜ କରିବାର କ'ଣ ଅଛି, ମୁଁ ତ ଅସୁସ୍ଥ। ଆହା, ସେମିତି କିଛି ଅସୁସ୍ଥ ଆପଣ ନୁହନ୍ତି ଯେ ବାହାରୁ ନର୍ସ ଆସିକି ଆପଣଙ୍କ ମୁଣ୍ଡକୁ ଆଉଁସିକି ଶୁଆଇ ଦବ, ସେଥିପାଇଁ ମୁଁ ଅଛି। ଓ ଆଚ୍ଛା ଆଚ୍ଛା, ତମେ ତ ଅଛ, ଆଉ ମୁଁ ନାହିଁ, ତାହେଲେ କିଏ ଆଉଁସି ଦଉଛି? ମୁଣ୍ଡଟାକୁ ଆଉଁସି ଦଉଛ ନା ମୁଣ୍ଡଟାକୁ ମାରୁଛ ତମେ? ମୁଁ ଅସୁସ୍ଥ ଅଛି ବୋଲି ତମେ ମୋତେ ଦୟାକରି ମୋ ମୁଣ୍ଡକୁ ଟିକେ ଆଉଁସେଇ ଦେଉଛ, କିନ୍ତୁ ଯେଉଁଦିନ ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବି ଆଉ ଅଫିସ ଯିବି ତାପରେ ମୋତେ ଆଉଁସି ଦେବ ତ? ଇମନ ମହାପାତ୍ର କେବେ କଥାରେ ଖିଲାପ କରେ ନା। ସେତେବେଳେ କହିବନି ତ, ଯେତେବେଳେ ଲୋକଟା ନିଜେ ଉଠିକି ବାହାରକୁ ଯାଇପାରୁଛି ତାହେଲେ ପୁଣି? ଭୁଲଟା ମୋର ହେଇଛି, ଆପଣ ଖାଲି ଟଙ୍କା ଦେଇଦେବେ, ବଜାର ଯିବା ଦରକାର ନାହିଁ। ବଜାରକୁ କିଏ ଯିବ ତାହେଲେ? ଲୋକ ଅଛନ୍ତି। କିଏ? କାହିଁକି, ଆମ ଟୁଲୁ ଭାଇ ଅଛନ୍ତି, ଆପଣ ସେସବୁ ଭାବିବା ଦରକାର ନାହିଁ, ଅସଲ କାମଟା କରନ୍ତୁ, ଟଙ୍କାଟା ଦେଇଦିଅନ୍ତୁ। ଟଙ୍କାଟା କ'ଣ ମୋ ପାଖରେ ଅଛି ନା କ'ଣ? ଟଙ୍କାଟା ତ ଆଲମାରିରେ ଅଛି। ହଁ, ତାହେଲେ ଉଠନ୍ତୁ, ଯାଆନ୍ତୁ ଆଲମାରିରୁ ଟଙ୍କାଟା କାଢ଼ିକି ଦିଅନ୍ତୁ ମୋତେ। କେତେ ଥର ଉଠା ବସା କରିବ କହିଲେ ମୋର ଏଇ ଅସୁସ୍ଥ ଶରୀରଟାକୁ? ନାଇଁ ଥାଉ, ଏତେ ଉଠବସବା ଦରକାର ନାହିଁ ଆପଣଙ୍କର, କୋଉଠି ଅଛି କହିଲେ ମୁଁ ବାହାର କରିନେବି। ଲକର୍ରେ ଅଛି, ଆଉ ସେ କଥା ତମେ ଜାଣିନବା କାହିଁକି? ସେଟା ତମେ ଜାଣିବା କଥା। କାହିଁକି, ତମ ଟଙ୍କାର କଥା ମୁଁ କାହିଁକି ଜାଣିବାକୁ ଯିବି? ତମର ଟଙ୍କା ଆଉ ମୋର ଟଙ୍କା କ'ଣ ଅଲଗା? ଶହେ ଥର ଅଲଗା, ହଜାର ଥର ଅଲଗା, ଲକ୍ଷେ ଥର ଅଲଗା। ହଉ ଠିକ୍ ଅଛି ଠିକ୍ ଅଛି, ମାନୁଛି ଅଲଗା, କିନ୍ତୁ ଏବେ ଯୋଉ କାମ ପାଇଁ ତମେ ଟଙ୍କାଟା ଚାହୁଁଛ ସେଟା କ'ଣ ତମ ନିଜ କାମ ନୁହେଁ? ତାହେଲେ ତମେ ଏଇ କାମ ପାଇଁ ମୋ ପାଖରୁ ଟଙ୍କା ନେଇପାର, ଲକର୍ରେ ଟଙ୍କା ବ୍ୟାଗ୍ଟା ଅଛି, ଯାହା ଦରକାର ସେଟା ନେଇଯିବ। ଆପଣ ଯେତେ ଶୀଘ୍ର ସମ୍ଭବ ଶୋଇବାକୁ ଚେଷ୍ଟା କରନ୍ତୁ। ହଉ ତା ହିଁ ହବ। ଆଖିଟା ବନ୍ଦ କରନ୍ତୁ। ହଉ। କ'ଣ ହେଲା? ଓ, ନିଦରେ ଏମିତି ହେଇଗଲା। ଠିକ୍ ଅଛି, ଆପଣ ହାତଟା ନିଜ ପାଖରେ ରଖନ୍ତୁ। ହଉ ହଉ, ମୁଁ ରଖୁଛି। କ'ଣ ହେଲା, ମୁଁ ତ ହାତଟା ନିଜ ପାଖରେ ରଖିବାକୁ କହିଲି। ଆଚ୍ଛା, ମୁଁ ଗୋଟେ କଥା ଭାବୁଥିଲି, ତମର ଅସୁବିଧା ହଉନି ତ? କ'ଣ, ଏତେ ସମୟ ହେଲାଣି ତମେ ମୋ ମୁଣ୍ଡଟାକୁ ଆଉଁସି ଦଉଛ, ତମର ହାତ ପାତ କାଟୁନି ତ? ଏଇଥିପାଇଁ ମୁଁ ସେତେବେଳେ କହୁଥିଲି, ଆପଣ ନା ବହୁତ ଦେଖେଇ ହେଉଛନ୍ତି, ଜାଣିଛନ୍ତି ନା? ସରି ସରି ସରି, ଠିକ୍ ଅଛି ଠିକ୍ ଅଛି, ଆପଣ ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ। ସ୍ୱାଭିମାନ ସୋମବାର ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।